ଖରାଦିନ ଯୋଗୁଁ ବହୁତ ଜୋରରେ ଗରମ ହେଉଥାଏ। ସେଥିପାଇଁ କାଳୁ କାଉ ତା ଘରେ ଗୋଟିଏ କୁଲର୍ ଲଗାଇଥାଏ। ଜଲ୍ଦି କୁଲର୍ ବନ୍ଦ କର, ଏମିତି କ'ଣ ଆବାଜ ଦେଉଛି? ଯାଅ ଗୋଟେ ମେକାନିକ୍ ଡାକି ଆଣ, ତାପରେ କୁଲର୍ ଲଗେଇବା। ତାପରେ ପାରା ଆସେ କୁଲର୍ ଠିକ୍ କରିବା ପାଇଁ, କିନ୍ତୁ ପାରା ଅଧିକ ପଇସା କହିବା ଯୋଗୁରୁ କାଳୁ କାଉ ତାକୁ ସେଠାରୁ ଫେରାଇ ଦିଏ, କୁହିକି ଆମର ଏବେ କୁଲର୍ ସଜ କରିବାର ନାହିଁ, ଦେଖିବା ଆଗକୁ କ'ଣ ହେଉଛି। ଆରେ, ମୁଁ ତ ଏବେ ବହୁତ ପଇସା ରଖି ସାରିଲିଣି, ଯାଉଛି ଗୋଟିଏ କୁଲର୍ କିଣି ନେଇ ଆସିବି। ଆଉ ଏବେ ତ ଖରା ଦିନ ବି ଆରମ୍ଭ ହୋଇଗଲାଣି, ବହୁତ ଜୋରେ ଗରମ ହେଲାଣି, ଯାଇ ଗୋଟେ କୁଲର୍ ନେଇ ଆସେ। ତାପରେ ଟୁନି ଚଢ଼େଇ ଘରୁ ବାହାରି ପଡ଼େ କୁଲର୍ ଆଣିବା ପାଇଁ। ରାସ୍ତାରେ କାଳୁ କାହା ସହ ଦେଖା ହୋଇଯାଏ। ଆଲୋ ଟୁନି, ତୁ ଏତେ ଖୁସିରେ କୁଆଡ଼େ ଯାଉଛୁ? ମୁଁ କୁଲର୍ କିଣିବାକୁ ଯାଉଛି କାଳୁ ଭାଇ। ତମର କୁଲର୍ କୋଉ କମ୍ପାନୀର କହିଲ? ମୁଁ ଟିକେ ସେଇ କମ୍ପାନୀର କୁଲର୍ କିଣି ଆଣିବି ତ। ମୋ କୁଲର୍ କମ୍ପାନୀର ନାଁ ମନେ ନାହିଁ, କିନ୍ତୁ ସେଇ କୁଲର୍ ଗୌରୀ ତା ମା ଘରୁ ଆଣିଛି। ତୁ ଯଦି ଆଣିବୁ ଦେ, ମୁଁ ତୋ ପାଇଁ ଆଣିଦେବି। ଠିକ୍ ଅଛି, ମୁଁ ତମକୁ ପଇସା ଦେଇ ଦଉଛି। କାଳୁ କାଉ ତା ଘରକୁ ଗୋଟିଏ ନୂଆ କୁଲର୍ କିଣି ନେଇ ଆସେ, ଆଉ ପୁରୁଣା କୁଲର୍କୁ ଟୁନି ଚଢ଼େଇକୁ ଦେବ ବୋଲି ସିଏ ଭାବିନିଏ। ଆଉ ଗୌରୀକି କହି ସେ ତା ଘରେ ନୂଆ କୁଲର୍ଟିକୁ ରଖିଦିଏ, ଆଉ ପୁରୁଣା ଘର କୁଲର୍କୁ ନେଇ ଟୁନି ଘରକୁ ଯାଏ। ଟୁନି ଯେତେବେଳେ କୁଲର୍ ଲଗାଏ, ସେତେବେଳେ ତା କୁଲର୍ ଜମା ବି ଚାଲେ ନାହିଁ। ସେ ଦେଖିକି ତ ପୁରା ଆଶ୍ଚର୍ଯ୍ୟ ହେଇଯାଏ, ଏଇ ନୂଆ କୁଲର୍ କିଣି ଆଣୁ ଆଣୁ ପୁଣି କେମିତି ଖରାପ ହୋଇଗଲା ଯେ! ଏବେ ମୋତେ କାଳୁ କାଉ ଘରକୁ ଯିବାକୁ ପଡ଼ିବ, ଆଉ ଏଇ କୁଲର୍ ବିଷୟରେ ମୋତେ ସବୁ ତାକୁ କହିବାକୁ ପଡ଼ିବ। କାଳୁ କାଉ, ଆସିଲ ଟିକେ, ମୋ କୁଲର୍ଟା ଦେଖିବ କେମିତି ଚାଲୁନି। ଆରେ, ମେସିନ୍ କଥା ମୁଁ କେମିତି କହିପାରିବି? ତୁ ଏଠାରୁ ଯା, ମୁଁ ସେସବୁ କିଛି ବୁଝିପାରିବିନି। ତାପରେ କାଳୁ କାଉ ନୂଆ କୁଲର୍ ଲଗାଇ ତାର ବିଲ୍ ଅଧିକ ଉଠେ, ଆଉ ସେ ବିଲ୍ ଦେଖି ସେ ସେଇ କୁଲର୍ ବିକି ଲାଇନ୍ ବିଲ୍ ହିଁ ଦିଏ।